ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ପାଳଙ୍ଗ ପକୋଡ଼ି। କେମିତି ପ୍ରସ୍ତୁତ ହେଲା ଆପଣମାନେ ଆଗକୁ ଦେଖିବେ। ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ ଲଙ୍ଗ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ ସବୁବେଳେ। ବର୍ତ୍ତମାନ ଆମେ ଆପଣମାନଙ୍କୁ କରି ଦେଖିବୁ ରାନୁ କାଟୁଛନ୍ତି ପାଳଙ୍ଗ ଶାଗ ଆସିଥିଲା। ପାଳଙ୍ଗ ଶାଗ ବର୍ତ୍ତମାନ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଉଛି। ଏଠି ପାଳଙ୍ଗ ଶାଗ ରଖା ହେଇଛି। ଆମର ବର୍ତ୍ତମାନ ପାଳଙ୍ଗ ପକୁଡ଼ି ପ୍ରସ୍ତୁତ କରିବେ ରାନୁ। ବର୍ତ୍ତମାନ ସେ କଟା ହେଇଯାଇଛି। ଏଠି ଏଲୁ ଦୁଷ୍ଟ ହଉଛି ଛିଡା ହେଇକି, ଜିଭ ଦେଖଉଛି ଖାଲି, ଆଉ ଏଠି ହସୁଛି ମୋ ପାଖରେ ଛିଡା ହେଇ, କହୁଛି ସେ ବହୁତ ଖାଇବ ପାଳଙ୍ଗ ପକୁଡ଼ି, ଦୌଡ଼ିକି ପଳେଇଲା। ଦେଖନ୍ତୁ ଆମର କଟା ହେଇକି ସରିଲାଣି। ତାପରେ ପିଆଜ କଟା ହବ। ଦେଖନ୍ତୁ କେତେ ସୁନ୍ଦର ଦେଖା ହଉଛି। ଏହା ସ୍ୱାସ୍ଥ୍ୟ ପକ୍ଷେ ଓ ଦେହ ପକ୍ଷେ ବହୁତ ଭଲ। ଏଇଟା ଆପଣ ମାନେ ପିଲାଙ୍କୁ କରିକି ମଧ୍ୟ ଛୋଟ ପିଲାଙ୍କୁ କରିକି ଦେଇପାରିବେ ଖାଇବାକୁ। ଏଇଟା ଦେହ ପ୍ରତି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ ପାଳଙ୍ଗ ପକୁଡ଼ି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଳଙ୍ଗକୁ କାଟି ସାଇଲେଣି ରାନୁ। ତାପରେ ବୋଉ ବସିକି ରାନୁଙ୍କ ଆଖି ପୋଡ଼ିବ ବୋଲି ବୋଉ ବସିକି ପିଆଜ କାଟୁଛି। ପିଆଜ ମଧ୍ୟ କଟା ସରିବା ଉପରେ ଆଉ ଗୋଟିଏ ପିଆଜ ମାତ୍ର ପକେଇବି ପଡ଼ିଲା ଆମର। ତାପରେ ତେଲ ଏକରେ କଢ଼େଇରେ ବସିଛି, ତେଲ ପଡୁଛି। ଦେଖନ୍ତୁ ସାଙ୍ଗମାନେ, ଆବଶ୍ୟକ ଅନୁସାରେ ତେଲ ଦରକାର, ଯେତିକି ଛାଣିବା ପାଇଁ ସେତିକି ପକେଇବେ। ତେଲ ପଡ଼ି ସାରିଲା। ଏଇ ଟିକେ ଗ୍ୟାସରେ ବସିଲା। ଏଲୁ ଏଠି ବସି ଖେଳୁଛି। ଆଉ ମୁଁ ଟିକେ ସେକରୁ ଆସି ବୁଲିକି ଆସିଲା ବେଳକୁ ଏଠି ରାନୁ ସବୁ ପକେଇ ଦେଇଥିଲେ। ପାଳଙ୍ଗ ପକେଇ ଦେଇଥିଲେ। ପାଳଙ୍ଗକୁ କେମିତି କୁଟୁ କୁଟୁ କରି ତାପରେ ବେସନ, ଜିରା, ଲଙ୍କା ପାଉଡର ସବୁ ପକେଇ ଦେଇଥିଲେ। ତାକୁ ବର୍ତ୍ତମାନ ପୁଣି ଥରେ ଗୋଳେଇ ଦଉଛନ୍ତି ରାନୁ। ଭଲକରି ତାକୁ ପିଆଜ, ପାଳଙ୍ଗ, ଜିରା, ଲୁଣ, ରାଗ ଖାଇବେନି କେହି ଆମର, ସେଥିଲାଗି ପଛରେ ଟିକେ ଲଙ୍କା ଗୁଣ୍ଡ ପକେଇ ଆମେ ଖାଇବୁ। ତାକୁ ଗୋଳେଇ ଦଉଛନ୍ତି ପୁରା। ଦେଖନ୍ତୁ ଆଉ ଟିକେ ବେସନ ପଡିଲା, ହେଲା ନାହିଁ। ପାଣି ଟିକେ ମିଶିଲା, ତା ଦେହରେ ଅଳ୍ପ ପାଣି ଇଏ ହବା ପାଇଁ ଗୋଳା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇ ଦେଇ ଗୋଳେଇ ଦେଲେ ତାକୁ। ଆଉ ଅଳ୍ପ ସମୟ ମଧ୍ୟରେ ଏଇଟା ରେଡି ହେଇଗଲା। ଆଉ ତାପରେ ଛଣା ହବ। ଦେଖନ୍ତୁ ସାଙ୍ଗମାନେ, ରାନୁଙ୍କ ହାତ ତିଆରି ପାଳଙ୍ଗ ପକୁଡ଼ି। ଆପଣ ମାନେ ମଧ୍ୟ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି ଆମ ପାଳଙ୍ଗ ପକୁଡ଼ି। ବର୍ତ୍ତମାନ କଢ଼େଇରେ ତେଲ ଗରମ ହେଇ ଆସିଲାଣି। ଆଉ କାଳ ବିଳମ୍ବ ନ କରିକି ଆମେ ବର୍ତ୍ତମାନ ଯିବା କଢ଼େଇ ପାଖକୁ। ଆଉ ସେଇ ଯୋଉ ଗୋଳା ହେଇଥିବା ଆଣକୁ ତେଲରେ ପକେଇବା। ତେଲରେ ବର୍ତ୍ତମାନ ପଡିଛି, କେମିତି ଗପ ଗପ ହେଇଯାଉଛି ଦେଖନ୍ତୁ। ରଡ ରଡ ସାଉଣ୍ଡ ହଉଛି ପୁରା। ବନ୍ଧୁମାନେ, ଆପଣ ମାନେ ଦେଖୁଛନ୍ତି ଆଜି କେମିତି ଆମର ପ୍ରସ୍ତୁତ ହେଲା ପାଳଙ୍ଗ ପକୁଡ଼ି। ହେଇ ଆସିଲାଣି। ଆପଣ ମାନେ ମଧ୍ୟ ଏଇଟା ଘରେ ଟ୍ରାଏ କରିବେ। ଘରେ ଟ୍ରାଏ କରି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣଙ୍କୁ କୋଉଠି ନ ଆସିଲା ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ଆପଣଙ୍କୁ କହିଦେବୁ। ଲଙ୍କା ଗୁଣ୍ଡ ଟିକେ ପଡିଲା, ଆଉ ଟିକେ ଆମେ ଖାଇବୁ ବୋଲି। ସେ ପୁଅ ବୋଉ ଖାଇବେନି ରାଗ, ସେଥିଲାଗି ହେଇଥିଲା। ପୁରା ହେଇ ଆସିଲାଣି ପ୍ରାୟ ହେଇ ଆସିବା ଉପରେ ହେଲାଣି। ରାନୁ ତାକୁ ଇଏ କରିଦଉଛନ୍ତି। ଦେଖନ୍ତୁ ଆଜି ପ୍ରସ୍ତୁତ ହେଇଯିବ ପାଳଙ୍ଗ ପକୁଡ଼ି। ଆଉ କିଛି ସମୟ ଭିତରେ ଆମେ ସମସ୍ତେ ବସି ସାଙ୍ଗ ହେଇକି ଖାଇବୁ। ଆପଣ ମାନେ ଆମ ଭିଡିଓକୁ ଏମିତି ଦେଖିବେ। ଆଉ କ୍ଷୀର ବସିଛି ଗରମ ହଉଛି ଏପଟେ, ଚାହା ହବ ବୋଲି କ୍ଷୀର ସହିତ ପକୁଡ଼ି ଖାଇସାରିଲା ପରେ ଟିକେ ପାଳଙ୍ଗ ପକୁଡ଼ି ଖାଇବେ। ଚାହା ହେଇ ଆସିଲାଣି। ବାପା ଆସିକି ବସିଥିଲେ, ଚାହା ଟିକେ ପିଇବେ। ହେଇଗଲା ବର୍ତ୍ତମାନ ପାଳଙ୍ଗ ପକୁଡ଼ି ଆମର ରେଡି। ସବୁ ଛଣି ଅଧା ସରିଗଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ କେମିତି ଦେଖା ହଉଛି ସାଙ୍ଗମାନେ। ଆପଣ ମାନେ ମଧ୍ୟ କମେଣ୍ଟ କରିବେ ଆମ ଭିଡିଓ କେମିତି ଲାଗିଲା।
ଆଉ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଭିଡ଼ିଓଟି ଆମର ସରିବା ଉପରେ ବର୍ତ୍ତମାନ ସରିଯାଇଛି ଆଉ ପ୍ରସ୍ତୁତ ହୋଇଯାଇଛି ପାଳଙ୍ଗ ପକୁଡ଼ି। ବର୍ତ୍ତମାନ କଢା ହେଲା, ଆମେ ବସିବୁ ଖାଇବୁ। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଏ ଦେହ ପ୍ରତି ହେଲ୍ଦି ଆଉ ଟେଷ୍ଟି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ଆପଣଙ୍କର ଆଶୀର୍ବାଦ ଓ ଭଲ ପାଇବା ଥିଲେ ଆମେ ନିଶ୍ଚିନ୍ତ ମୁଁ ନିଜେ ଦିନେ ଆଗକୁ ଯିବି। ଆପଣ ମାନଙ୍କୁ ରହିଲି, ଜୟ ଜଗନ୍ନାଥ।